ଏମିତି ବି ଆସେ ମୃତ୍ୟୁ। ଚଳନ୍ତା ଅଟୋ ଭିତରେ ଅଚାନକ ଚାଲିଗଲା ଡ୍ରାଇଭରଙ୍କର ଜୀବନ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ମୁଣ୍ଡାଳ ବଜାର ନିକଟରେ। ତେବେ ନାଉଗାଁ ପଟରୁ ଦେବୀଦୋଳ ଆଡ଼କୁ ଆସୁଥିବା ଏକ ଅଟୋ ଅଚାନକ ଭାବେ ଆଲାଣାହାଟ ଉଚ୍ଚ ବିଦ୍ୟାଳୟର ବାଡ଼ ମଧ୍ୟକୁ ପଶିଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକମାନେ ସେହି ଅଟୋ ନିକଟକୁ ଯିବାରୁ ଡ୍ରାଇଭର ଜଣକ ସେହି ଅଟୋ ଭିତରେ ବେହୋସ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ ଏବଂ ତାଙ୍କୁ ସେଠାରୁ ତୁରନ୍ତ ଉଦ୍ଧାର କରି ଆମ୍ବୁଲାନ୍ସକୁ ଡାକିବା ସହିତ ନାଉଗାଁ ଥାନାକୁ ଖବର ଦେଇଥିଲେ। ତେଣୁ ନାଉଗାଁ ପୁଲିସ ଘଟଣାସ୍ଥଳକୁ ଆସି ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକଙ୍କ ନାମ ହିମାଂଶୁ ଶେଖର ରାଉତ ବୋଲି ଜଣାପଡ଼ିଥିବା ବେଳେ ପୁଲିସ ତାଙ୍କ ଘର ଲୋକଙ୍କୁ ଡାକି ମୃତଦେହକୁ ବ୍ୟବଚ୍ଛେଦ କରାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କିପରି ଅଟୋ ଚାଳକଙ୍କର ମୃତ୍ୟୁ ହେଲା, ତାହା ସ୍ପଷ୍ଟ ଭାବେ ଜଣାପଡ଼ିପାରିବ। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।